ଦ୍ୱିତୀୟରେ, ସୃଷ୍ଟି ଆରମ୍ଭ ହେବା ପୂର୍ବରୁ ସାରା ବ୍ରହ୍ମାଣ୍ଡ ଅନ୍ଧକାର ଓ ଅଗାଧ ଜଳରେ ଆବୃତ ଥିଲା। ସେହି ସମୟରେ ଆଲୋକ ନଥିଲା, ଅନ୍ତ ନଥିଲା, ଦିଗ ନଥିଲା। ଥିଲା କେବଳ ଅନ୍ଧକାର ଓ ଜଳ ମାତ୍ର। କିନ୍ତୁ ସେଠାରେ ଥିଲେ ପରମେଶ୍ୱରଙ୍କ ଆତ୍ମା, ଯିଏ ସେହି ଜଳ ଉପରେ ଚାରିଆଡ଼େ ବ୍ୟାପ୍ତ ଥିଲେ। ପରମେଶ୍ୱର କହିଲେ, "ଆଲୋକ ହେଉ।" ତହିଁରେ ଆଲୋକ ହେଲା। ଭାବନ୍ତୁ, ଏତେ ବଡ଼ ବ୍ରହ୍ମାଣ୍ଡ, ଯେଉଁଠି ଆପଣ ଆଜି ସୂର୍ଯ୍ୟ, ଚନ୍ଦ୍ର, ତାରା ଦେଖୁଅଛନ୍ତି, ସେଠାରେ କେବଳ ଅନ୍ଧକାର ଓ ଅଗାଧ ଜଳ ଥିଲା। ଆପଣ ଯେତେ ଶୂନ୍ୟ ଦେଖି ପାରୁଅଛନ୍ତି, ତାହା ସେହି ସମୟରେ ଶୂନ୍ୟ ନଥିଲା। ପରମେଶ୍ୱର ସେହି ଜଳ ମଧ୍ୟରେ ଶୂନ୍ୟ ଜାତ କରେଇ ଆକାଶ ନିର୍ମାଣ କଲେ ଏବଂ ଶୂନ୍ୟର ଅଧସ୍ଥ ଜଳରୁ ଉର୍ଦ୍ଧ୍ୱସ୍ଥ ଜଳକୁ ଭିନ୍ନ କଲେ। ଏହି ଆକାଶ, ଯେଉଁଠି ଆପଣ ତାରାଗଣ ଦେଖନ୍ତି, ତାହା ପରମେଶ୍ୱରଙ୍କ ସୃଷ୍ଟିର ଦ୍ୱିତୀୟ ଦିନର ଚିହ୍ନ ଅଟେ। ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଆମ ପାଇଁ ଆଶା ଦେଉଅଛନ୍ତି। ଯେଉଁ ଆଶା ଅନ୍ଧକାର ଓ ଜଳ ମଧ୍ୟରୁ ଆସିଥିଲା, ସେହି ଆଶା ଆପଣଙ୍କ ପାଇଁ ମଧ୍ୟ ଅଛି। ଆପଣ ଆଶାହୀନ ନୁହନ୍ତି। ଯଦି ଆପଣ ଅନ୍ଧକାର ମଧ୍ୟରେ ଅଛନ୍ତି, ମନେ ରଖନ୍ତୁ, ପରମେଶ୍ୱରଙ୍କ ଆତ୍ମା ଆଜି ମଧ୍ୟ ଆପଣଙ୍କ ମଧ୍ୟରେ ବ୍ୟାପ୍ତ ଅଛନ୍ତି ଆଉ କହୁଅଛନ୍ତି, "ଆଲୋକ ହେଉ।" ଆମେନ୍।